Thank you.
ବସନ୍ତ ଉଠି ପଡ଼ିଲେ ସେମାନଙ୍କର ଓକେ ମୁଁ ଆଗରେ ଠିଆ ହେବି, ମୁଁ ପଚାରିଲେ ବହୁତ ଲୋକ ଯିବା ଆସିବା ଆସୁଛନ୍ତି। ବସି ହବ ନାଇଁ ଶୁଣ ବୁହାରୀ, ଯଦି ସେତିକି ହେଲେ ତାଙ୍କୁ ଦେଇଦିଅ ଦେଇଦିଅ ହଁ ଦେଇଦିଅ ଆଉ ଟିକେ ଟିକେ ତମେ ରାନ୍ଧିଥିଲ ବୋଲି ନିଶା ହେଲାଣି। ହଁ ହଳଦି ଗୁଣ୍ଡ ଟିକେ ଟିକେ ପକାଇ ଦିଅ, ଟିକେ ଆଣ ଦିଅ। ହଁ ସିଆଡ଼େ ଅଳତା ଦିଅନ୍ତୁ, ଦେଖିଲ ବେଶୀ ବେଶୀ କରୁନି ବେଶୀ। ହଁ ସେତିକି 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 ତ ଠିକ ଅଛି। ହଁ ସେତିକି ତ ସରିଲା ତ କାମ ଖତମ ଏଇଠି କ'ଣ। ହଁ ହଁ ସରିଲା ତ ସେତିକି। ହଁ ହଁ ଠିକ ଅଛି। ତୁ ଧଳାଟା କାଇଁ ପିନ୍ଧୁଛୁ, ପକେଇ ଦେବି ତତେ, ଯା ତତେ ଦେଖୁଥିବି। ମୋର ସାମାନକୁ ଟିକେ ଘର ଦେଖ ସେମାନେ
Thank you.